ନାଚୁଛନ୍ତି ନା ଠାକୁର ହେଇକି ନାଚୁଛନ୍ତି ନା ତୁ ନାଚୁଛୁ ନା ହଁ ନାଚେନ୍ତି ଠାକୁର ହେଇକି ନାଚ ତୁ ତୁ ଠାକୁର ମୋବାଇଲରୁ ଦେଖିକି ନାଚୁଛୁ ନା ହଁ ହଁ ନାଚ ଠାକୁର ହେଇକି ନାଚୁଛୁ ନା ଠାକୁର ନାଚୁଛନ୍ତି ମାଏ ନାଚୁଛନ୍ତି ଆଚ୍ଛା ହଉ ନାଚ ହଁ ସେମିତି ହାତ କରିଛି ହଉ ନାଚ ଏମିତି ହାତ କରିକି ନାଚୁଛନ୍ତି ହଉ ବଢ଼ିଆ ବଢ଼ିଆ ତାଳି ବଢ଼ିଆ ସାବାସ୍